ଓଡ଼ିଶାର ଏକ ଗାଁ, ଯେଉଁଠି 13 ଜଣ ମଣିଷ ଏକ ରାତିରେ ଚିହ୍ନ ଭିନ୍ନ ଲୋପ ହେଇଗଲା। କୌଣସି ଚିତ୍କାର ନାହିଁ, କୌଣସି ପାଦ ଚିହ୍ନ ନାହିଁ। ହଁ ଆଜ୍ଞା, ଏହି ଗାଁର ନାମ ରାଉଳି ବ୍ରାହ୍ମଣୀ। ଦିନେ ସାଧାରଣ, କିନ୍ତୁ ରାତି ହେଲେ ପବନ ଅଜଣା ଭାବେ ଭାରି ହୋଇଯାଏ। 1960 ମସିହାର ସେହି ରାତିରେ ଗାଁର 13 ଜଣ ମଣିଷ ଭିନ୍ନ ଭିନ୍ନ ସମୟରେ ଘରୁ ବାହାରିଲେ। କେହି କହିଲେ ପାଣି ଆଣୁଛି, କେହି କହିଲେ ଦେଉଳକୁ ଯାଉଛି, କିନ୍ତୁ କୌଣସି ଠାରୁ କେହି ଫେରିଲେ ନାହିଁ। ସକାଳେ ପୋଲିସ ଆସି ଖୋଜାଖୋଜି କଲେ, ହେଲେ କୌଣସି ଶବ ମିଳିଲା ନାହିଁ। କିନ୍ତୁ ପାହାଡ ଧାରରେ ମିଳିଲା ଏକାଠି ପଡିଥିବା 13ଟି ତୀର। ଆଶ୍ଚର୍ଯ୍ୟ କଥା ଏହା କି ତୀର ଥିଲା, କିନ୍ତୁ ମଣିଷ ନଥିଲେ। ଗାଁବାସୀ କହନ୍ତି, ମଧ୍ୟରାତିରେ ପାହାଡ ଭିତରୁ ଅଜଣା ବାଜାର ଧ୍ୱନି ଆସୁଥାଏ, ଯେମିତି ସେ ଧ୍ୱନିକୁ କିଏ ଶୁଣେ ତାଙ୍କ ମନକୁ କିଛି ଟାଣି ନେଇଯାଏ। କେହି କହନ୍ତି ସେଇଠାରେ ପୁରୁଣା ବନ ଦେବତା ରାଗରେ ଅଛନ୍ତି, ହେଲେ ଆଉ କେହି କହନ୍ତି ପାହାଡ ତଳେ ଗଭୀର ଗୁହା ଅଛି, ଯେଉଁଠାକୁ ଯିଏ ଥରେ ଯାଏ ସେ ଆଉ ଥରେ ଫେରେ ନାହିଁ। ଏହା ଆଜି ପର୍ଯ୍ୟନ୍ତ ଏକ ପ୍ରଶ୍ନ, 13 ଜଣ କୁଆଡେ ଗଲେ? ମଣିଷର କାମ ନା କିଛି ଅଲୌକିକ ଶକ୍ତି? ଆପଣଙ୍କୁ କଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଓଡିଶାର ରହସ୍ୟମୟ କଥା ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।